ଯିଏ କହିଲେ ହେଉଛି ତାଙ୍କୁ କ୍ୟାମେରା ଦରକାର ହେଉଛି ନା ଭିଡ଼ିଓ ରେକର୍ଡ଼ିଂ କରିଦେ, ମୁଁ ମୋବାଇଲଟା ଦେଇଦେନି ବାବୁଲାକୁ, ବାବୁଲା ଯା କରିଦେବୁ ଏଇଟା ୟୁଟ୍ୟୁବରେ ଛାଡ଼ିବ କହୁଛନ୍ତି, ସିଏ ତାର ମୋବାଇଲଟା ନେଇ ସେଇ ରଙ୍ଗ ରେକର୍ଡ଼ିଂ କଲା, ସବୁ ଲେଟର ଗୁଡ଼ା ଉଲ୍ଟା ଦେଖିଥା ନା, ସବୁ ଜିନିଷ ଗୁଡ଼ା ଉଲ୍ଟା ଆସୁଛି ସବୁ, ତାର ମୋବାଇଲଟା କେହି ରଙ୍ଗ ଧରିଥିଲା କି ଜାଣି, ଫ୍ରଣ୍ଟ କ୍ୟାମେରା ଉପରେ ଉଠଉଥିଲା କି ଠିକ୍ ସେ ମୁଁ ଜାଣିପାରୁନି, କରୁଛି କେବେ ପଇସା ଲଗଉଛି କିଏ, ଡର ରହୁଛି ନା, କରିଦେବ ଯଦି ଲଗିକି ହେଲା ଅନୁ ଭାଇ ଚାନ୍ସ ନେଇକି ଗଲେ ନା, ଗଲେ ବୋଲି ଯାହା ହଉ ଫୁଡ଼ରୁ ଫାଡ଼ରୁ ହଉ ଯାହା ହଉ ବିକ୍ରି ହେଲା, ସେତିକି ଚାନ୍ସ କିଏ ନେଉଛି, ହଁ ପୁନଃ କାଳି ହେଇଛି କଲିକତା କାମ ମା ଛୁଆ ଜାଣି ସବୁ କଲିକତା ହେଲା, ଫଟୋ ଦେଇଦେଉଛନ୍ତି ଏଇଟା କରିକି ଦିଅ, ଆମେ ବି କରିକି ଦେଇଦେଉଛେ, ମୂର୍ତ୍ତି ନାଁ ବି କିଛି ଜାଣିନ, ଫଟୋ ଦେଖ କାମ କର, ଟାଇମ୍ ଲସ୍ ହେଉଥିବ ଟାଇମ୍ ଲସ୍ ଦିଅ, ମାର୍ବଲ ସ୍କେଚେଲ ମାରିକି କାମ କରୁଛ ନା ଉମା ଭାଇ, ଏ ଚିହ୍ନ କେମିତି ଯିବ,
ସହିତ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଲିଙ୍କ୍ କରାଉଛନ୍ତି କେଉଁଥିରେ ଆଧାର କାର୍ଡ଼ ପାନ୍ କାର୍ଡ଼ ଦୁଇଟା ଯାକ ଗୋଟେ ଲିଙ୍କ୍ କରେଇବ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟାକୁ ଲିଙ୍କ୍ କରାଉଛନ୍ତି ମୁଁ କହିପାରିବି କଥା Let it go.